ସକାଳୁ ଆପଣମାନେ ଆଖି ଖୋଲିବେ ମାନେ ଦେଖିବେ ଏଇଠି କିଏ ଗୋଟେ କାହାର ମର୍ଡର କରିଦେଇଛି ନହେଲେ କିଏ ଗୋଟେ ସୁଇସାଇଡ୍ କରିଦେଇଛି। ଆପଣମାନେ ଏଇ ନ୍ୟୁଜ୍ ବିଷୟରେ ଜାଣିଥିବେ। ଗୋଟେ ଡାକ୍ତରୀ ଛାତ୍ରୀ 2ୟ ବର୍ଷର ଡାକ୍ତରୀ ଛାତ୍ରୀଙ୍କର ମୃତଦେହ ମିଳିଛି। ଆମେ ନ୍ୟୁଜ୍ ବିଷୟରେ ଏତେ ଡିସ୍କସନ୍ କରିବାନି କାହିଁକିନା ନ୍ୟୁଜ୍ ବିଷୟରେ ତ ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦିନରାତି 24 ଘଣ୍ଟା ଦଉଛି। ସେ ତ ଘୋଷା ହେଇଗଲାଣି ଲୋକମାନଙ୍କର। ତାକୁ ଜାଣିକି କିଛି ହବାର ନାହିଁ। କି ସେ ପିଲା ବିଷୟରେ ଡିସ୍କସନ୍ କରିବାନି ଯୋଉ ପିଲା ଏମିତି କରିଛି। ଆମେ ସେଇ ଝିଅ ବିଷୟରେ ଡିସ୍କସନ୍ କରିବା ଯିଏକି ଯାହାର ଜୀବନ ଚାଲିଗଲା। ଯାହା ଜୀବନ ଫେରି ଆସିବନି। ଯାହା ବାପା ମାଆଙ୍କୁ ତାଙ୍କ ଝିଅ ମିଳିବନି। ଆମକୁ ଆମର ଯୋଉ ଫ୍ୟୁଚର ଡାକ୍ତର ଗୋଟେ ମିଳିଥାନ୍ତା, ସମାଜର ଯୋଉ ଲସ୍ ହେଲା ସିଏ କେବେ ଫେରି ଆସିବନି। ଆମ ଲସ୍‌ଟା ଫେରି ଆସିପାରିବନି। ଏବେ ତ ସେ ଝିଅ ଆଉ ନାହିଁ। କିନ୍ତୁ ସେଇ ଝିଅ ଭଳିଆ ଝିଅ ବହୁତ ଅଛନ୍ତି। ଆମେ ସେଇମାନଙ୍କ ପାଇଁ ଏ ଭିଡିଓ ବନଉଛନ୍ତି। ତାକି ସେମାନେ ଜାଣନ୍ତୁ ସେମାନେ କେତେ ଇମ୍ପୋର୍ଟାଣ୍ଟ ତାଙ୍କ ଫ୍ୟାମିଲି ପାଇଁ, ଆମ ପାଇଁ। ଆଉ ଏଇଭଳିଆ ବାଜେ ପୁଅମାନଙ୍କ ପାଇଁ କି ବାଜେ ଝିଅମାନଙ୍କ ପାଇଁ ନିଜ ଜୀବନକୁ ନଷ୍ଟ ନ କରନ୍ତୁ। ଫାର୍ଷ୍ଟ ଜିନିଷ, ଯେତେବେଳେ ସେମାନଙ୍କର ରିଲେସନ୍ ଖରାପ ହେଲା, ସେ ପୁଅ କ୍ଲିୟରଲି କହିସାରିଥିଲା କି ତୁ ଗୋରା ନୁହଁ, ତୁ ସୁନ୍ଦର ନୁହଁ, ତୋଠୁ ସେ ଆର ଝିଅଟା ବହୁତ ସୁନ୍ଦର, ଗୋରା, ମୁଁ ତାକୁ ଭଲ ପାଇବି, ମୋର ତା ପାଇଁ ଫିଲିଂସ୍ ଆସୁଛି, ମୋର ତୋ ପାଇଁ ଫିଲିଂସ୍ ଆସୁନି। ସେଇ ଟାଇମରେ ସେ ଝିଅକୁ ବୁଝିବାର ଥିଲା କି ଇଏ କୋଉ ଟାଇପର ପୁଅ। ହଁ, ସିଏ ତ ମୁଁ ନ୍ୟୁଜରେ ଶୁଣିଲି ସିଏ 6ଠ ଶ୍ରେଣୀରୁ ସେମାନଙ୍କର ଭଲ ପାଇବା ଥିଲା। ସେ ଝିଅ ଆଜି ମେଡିକାଲ ପଢୁଛି। ମେଡିକାଲ ପଢିକି ବି ତାର ଏତିକି ବୁଦ୍ଧି ନାହିଁ, ସେ ଜାଣିପାରିଲାନି ସେ ପୁଅ କେମିତି। ଏଠି ଝିଅର ବି କିଛି ଦୋଷ ନାହିଁ। କାହିଁକିନା ବାୟୋଲୋଜିକାଲି ହିଁ ଆମକୁ ଏତେ ଇମୋସନାଲ ବନା ହେଇଛି, ଏଥିପାଇଁ ବନା ହେଇଛି ତାକି ଆମେ ଗୋଟେ ଛୁଆକୁ ପାଳିପାରିବା। ସେଥିପାଇଁ ଆମ ଭିତରେ ଏତିକି ଇମୋସନ ଅଛି। ଗୋଟେ ଛୁଆକୁ ଜନ୍ମ କରିବା, ତାକୁ ପାଳିବା, ସେଥିପାଇଁ ଇମୋସନ ଦରକାର। ସେଥିପାଇଁ ଇନୋସେନ୍ସ ଦରକାର। ସେଥିପାଇଁ ସିମ୍ପଲ ହବା ଦରକାର। ସେଥିପାଇଁ ଭଗବାନ ଆମକୁ ସେଇ ଜିନିଷଟା ଦେଇଛନ୍ତି। କିନ୍ତୁ ଆମେ ସେଇଟାକୁ କଣ କରୁଛନ୍ତି, ଯୋଉଟା ଆମର ଷ୍ଟ୍ରଙ୍ଗ ପଏଣ୍ଟ, ସେ ଯୋଉ ସିମ୍ପଲ ହବା ଆଉ ଯୋଉ ଇମୋସନାଲ ହବା ସେଇଟା ଆମର ଷ୍ଟ୍ରଙ୍ଗ ପଏଣ୍ଟ। ଆମେ ମୂର୍ଖ, ଆମେ ତାକୁ ଏଇ ମୂର୍ଖମାନଙ୍କ ପାଖରେ ଦେଇକି ମାନେ ନିଜର ତ ଜୀବନଟା ମାନେ ଯୋଉ ମଣିଷ ଜନ୍ମ ଆମକୁ 84 ଲକ୍ଷ ଯୋନି ପରେ ଗୋଟେ ମଣିଷ ଜୀବନଟା ମିଳେ, ନିଜର ଯୋଉଟା ବର୍ବାଦ କରିଦେଲେ। ଆମ ବାପା ମାଆଙ୍କୁ କଷ୍ଟ ଦେଲେ, ଆମ ସାଙ୍ଗସାଥି, ଭାଇ ଭଉଣୀ ଆଉ ସମାଜକୁ କଷ୍ଟ ଦେଲେ। ଯେତେବେଳେ ସେ ପୁଅ କହିଦେଲା କି ମୁଁ ତୋତେ ଭଲ ପାଇ ପାରୁନି, ମୋର ତୋ ପାଇଁ ଫିଲିଂସ୍ ଆସୁନି। ସେଇ ଟାଇମରେ ଯଦି ସେ ଚାଲାକ ଝିଅ ହେଇଥାନ୍ତା, ସେଇ ଟାଇମରେ ସେ ଚୁପଚାପ ସାଇଡ୍ ହେଇକି ବସିଥାନ୍ତା। ହଁ, ତାକୁ କଷ୍ଟ ହେଇଥାନ୍ତା। ହେଇଥାନ୍ତା ତାକୁ କଷ୍ଟ। ଯିଏ ହେଇଥିଲେ ବି ତାକୁ କଷ୍ଟ ହେଇଥାନ୍ତା। ବଟ୍ ସେ ଚୁପଚାପ ସାଇଡ୍ ହେଇକି ବସିଥାନ୍ତା ଆଉ ସେ ଦେଖିଥାନ୍ତା ସେଇ ଯୋଉ ଝିଅ ପୁଅ ଦି ଜଣ ଯାକ ମିଶିକି ରହିବାକୁ ଚାହୁଁଛନ୍ତି, 2 ବର୍ଷ ପରେ ଦି ଜଣ ଯାକ ବାଡାବାଡି ହେଇଥାନ୍ତେ। ଇଏ ତାକୁ ମାରିଥାନ୍ତା ନା ସେ ତାକୁ ମାରିଥାନ୍ତା। ସେତିକା ବେଳେ ବସିକି ଦେଖିଥାନ୍ତା ସେ। ବଟ୍ ସେ ସେଇଟା ନ କରିକି ସେ ପୁଅ ପାଇଁ କାନ୍ଦିଲା, ସେ ପୁଅକୁ ରିକ୍ୱେଷ୍ଟ କଲା। ଭୁବନେଶ୍ୱର ଆସୁଥିଲା କଣ ପାଇଁ, ଇଞ୍ଜେକ୍ସନ ହେବା ପାଇଁ, ଗୋରା ହେବା ପାଇଁ। ଆରେ ଭଗବାନ ଯଦି ତତେ ଯେମିତି ବନେଇଛନ୍ତି, ଭଗବାନ ଆମକୁ ଯେମିତି ବନେଇଛନ୍ତି, ଆମର ଯଦି କିଛି ଖରାପ ଅଛି ଭଗବାନ ଆମକୁ କିଛି ଭଲ ବି ଦେଇଛନ୍ତି। ଭଗବାନ ସମସ୍ତଙ୍କ ପାଇଁ ସମାନ। ଭଗବାନ କେବେ ବି ଏମିତି ନୁହଁ କି ୟା ପାଇଁ ଭଲ ତା ପାଇଁ ଖରାପ। ନାଇଁ, ଆମେ ଯାହା କର୍ମ କରିଛନ୍ତି, ଆମେ ଯାହା କରିଛନ୍ତି ସେଇ ହିସାବରେ ଭଗବାନ ଆମକୁ ସେଇଭଳିଆ ସିଚୁଏସନ ଦେଇଛନ୍ତି। ଯଦି ସେ ଝିଅ ସୁନ୍ଦର ନଥିଲା ତ ସେ ଝିଅ ଡାକ୍ତର ବି ତ ଥିଲା, ମେଡିକାଲ ବି ତ ପଢୁଥିଲା। ହଁ, ତା ପାଖରେ ଏତେ ଭଲ ସିଚୁଏସନ ଥିଲା। ଆମର ଓଡିଶାରେ ଏତେ ଝିଅ, ଦୁନିଆରେ ଏତେ ଝିଅ, କେତେଟା ଝିଅ ମେଡିକାଲ ପଢୁଛନ୍ତି, କେତେଟା ଝିଅ ସେ ସିଟ୍ ପାଉଛନ୍ତି? ପାଉନାହାନ୍ତି ନା। ତତେ ମିଳିଥିଲା, ତୁ ସେତିକି ଲକି ଥିଲୁ। ତୋ ପାଖରେ ଚାନ୍ସ ଥିଲା ସମାଜର ସେବା କରିବା ପାଇଁ। ତୁ ତାକୁ ସେଇ ଫାଲତୁ ପୁଅ ପଛରେ ନଷ୍ଟ କରିଦେଲୁ। ହେଲା, ଏଇଟା ସେ ଝିଅର ଭୁଲ ଥିଲା। ଆଉ ସେ ଭୁଲ ପାଇଁ ତାକୁ ଦଣ୍ଡ ମିଳିଲା। ଯୋଉ ଜାଗାରେ ସବୁ ସେ ଠିକ କରିପାରିଥାନ୍ତା ସେଇ ଜାଗାରେ ସେ ମୂର୍ଖାମି କରିକି ଭୁଲ କଲା। ଏବେ ସେ ଝିଅ ସୁଇସାଇଡ୍ କରିଛି କି ସେ ପୁଅ ତାର ମର୍ଡର କରିଛି ଆମକୁ ଜଣା ନାହିଁ। ଠିକ ଅଛି। ଯୋଉ ପୁଅ ଏତେ ବର୍ଷର ରିଲେସନକୁ ଛାଡିକି ଆଉ ଗୋଟେ ଝିଅ ସାଙ୍ଗରେ ଯାଇପାରିଲା କାହିଁକି ନା ସେ ସୁନ୍ଦର, ସେ ଆଉ ଗୋଟେ ପୁଅ ସାଙ୍ଗରେ ଆଉ ଗୋଟେ ଝିଅ ସାଙ୍ଗରେ ବି ପଳେଇବ। କାହିଁକି ନା ସିଏ ଝିଅକୁ ଦେଖିନଥିଲା, ସେ ତା ସୁନ୍ଦରତାକୁ ଦେଖିଦେଲା। ଆଜି ମୋଠୁ ବି ଆହୁରି ସୁନ୍ଦର ଅଛନ୍ତି ଆଉ ତାଠୁ ବି ଆହୁରି ସୁନ୍ଦର ଅଛନ୍ତି। ହେଲା, କେହି ବି ପୁରା ସୁନ୍ଦର ନୁହଁ। ପୁରା ସୁନ୍ଦର କେବଳ ଜଣେ, ସେ ହେଲେ ଭଗବାନ। ତାଙ୍କଠୁ ବେଶୀ ସୁନ୍ଦର କେହି ନାହାନ୍ତି। କିନ୍ତୁ ଏଇ ଝିଅ, ୟାଠୁ ସୁନ୍ଦର ଏଇ ଝିଅ, ତାଠୁ ସୁନ୍ଦର ଏଇ ଝିଅ। ସମସ୍ତଙ୍କଠୁ ସୁନ୍ଦର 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 ଅଛନ୍ତି। ସମସ୍ତଙ୍କଠୁ ଧନୀ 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 ଅଛନ୍ତି। ସମସ୍ତଙ୍କଠୁ ଇଣ୍ଟେଲିଜେଣ୍ଟ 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 ଅଛନ୍ତି। ସମସ୍ତଙ୍କଠୁ ଫେମସ୍ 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 ଅଛନ୍ତି। ହଁ, ସମସ୍ତଙ୍କଠୁ ସବୁ ସବୁ ଅଧିକ ଅଛନ୍ତି। କିନ୍ତୁ କେବଳ ଗୋଟିଏ ଯାହାଠୁ କିଛି ବି ଅଧିକ ନାହିଁ, ସେ ହେଲା କେବଳ ଭଗବାନ। ଯଦି ଆମେ ଭଗବାନଙ୍କ ଶରଣାପନ୍ନ ହେଇଥାନ୍ତେ, ସେଇ ଜିନିଷଟା ଆମେ ସେତେବେଳେ ବୁଝିପାରିଥାନ୍ତେ। ତ ଯୋଉ ଝିଅମାନେ ଏବେ ଏବେ ବି ଟାଇମ୍ ଅଛି, ଏଭଳିଆ ସିଚୁଏସନରେ ଅଛନ୍ତି, ଏବେ ଟାଇମ୍ ଅଛି, ଏବେ ବୁଝିଯାଅ। କାହିଁକିନା ପରେ ଆଉ କିଛି ବି ନଥିବ। ଯେମିତି ସେ ଝିଅ ଏବେ ମରିଗଲା, ଯଦି ସେ ସୁଇସାଇଡ୍ କରିଥିବ, ଆମର ଶାସ୍ତ୍ରରେ ଅଛି ଯେ ସୁଇସାଇଡ୍ କଲା, ନିଜ ଶରୀରକୁ ନଷ୍ଟ କଲା, ଶରୀରଟା ହେଲା ଭଗବାନଙ୍କର ଦାନ। ଯିଏ ଆକୁ ନଷ୍ଟ କଲା ତାକୁ 10,000 ବର୍ଷ ଯାଏ ଶରୀର ମିଳିବନି। ହେଲା, ତାକୁ ଯୋଉ କଷ୍ଟଟା ଏବେ ବର୍ଷେ 2 ବର୍ଷ ମିଳିଥାନ୍ତା, ଯୋଉ ମାନେ ମନରୁ କଷ୍ଟଟା ତାର ହେଇଥାନ୍ତା ବର୍ଷେ 2 ବର୍ଷ, ତାକୁ ଏବେ ସେଇଭଳିଆ କଷ୍ଟ 10,000 ବର୍ଷ ଯାଏ ହବ। ସିଏ କଷ୍ଟ ପାଇବ। ହେଲା, ତାର ଏବେ ସେ କଣ କରୁଥିଲା, ଘର ଲୋକଙ୍କୁ କହୁଥିଲା, ଭାଇ ଭଉଣୀ ସାଙ୍ଗସାଥିଙ୍କୁ କହୁଥିଲା। ସେତେବେଳେ ସେ କାହାକୁ ବି କହିପାରିବନି। ବାସ୍ କଷ୍ଟ ପାଇବ, ସେ କାହାକୁ କହିପାରିବନି। ଏଇଟା ହେଲା ତା ପନିଶମେଣ୍ଟ। ତାପରେ ତାକୁ ନା ମଣିଷ ଶରୀର ବି ମିଳିବନି, ତାକୁ ଅନ୍ୟ ଶରୀର ମିଳିବ। ଜୀବଜନ୍ତୁ କୀଟ ପତଙ୍ଗ ଶରୀର ମିଳିବ।
ତାପରେ କେତେ ଗୋଟେ ମଣିଷ ଶରୀର ମିଳିବ। ଆଉ ଯେହେତୁ ତାର ବହୁତ ଇଚ୍ଛା ଥିଲା ଗୋରା ହବାକୁ, ତାକୁ ତାପରେ ଗୋରା ଶରୀର ମିଳିବ, ଗୋଟେ ଗୋରା ଝିଅ ହେଇ ଜନ୍ମ ହବ। ତାପରେ ସେ ଦେଶକୁ ଯାଇ ଦେଖିବ କି ସେଠି କଣ ଗୋରା ନାହିଁ, ଏବେ କଳା ଝିଅର ଟ୍ରେଣ୍ଡ ଚାଲିଛି। ତାପରେ ସେ ଇଞ୍ଜେକ୍ସନ ନବ କଳା ହବା ପାଇଁ। ତ ଗୋରାରୁ କଳା, କଳାରୁ ମାଟିଆ, ମାଟିଆରୁ ହଳଦିଆ, ଏମିତି ଚାଲିବ। ତାର ସେଇଟା ଷ୍ଟପ୍ ହବାର ଆଉ ନାହିଁ। ତାର ସିଚୁଏସନ ଟା ଏଇଆ ହେଇଗଲା, ସେ ନିଜେ ବନେଇଦେଲା ତାକୁ। ଏବେ ସେ ଆଉ କିଛି କରିପାରିବନି, ତା ହାତରେ ଏବେ କିଛି ନାହିଁ। କିନ୍ତୁ ଆମ ହାତରେ ଅଛି, ଯୋଉ ଝିଅମାନେ ଆମେ ବଞ୍ଚିଛନ୍ତି ଆମ ହାତରେ ଅଛି। ଯୋଉ ଝିଅମାନଙ୍କର ଏବେ ଭଳିଆ ସିଚୁଏସନ ଅଛି ତାଙ୍କ ହାତରେ ଏଇସବୁ ଅଛି। ସେମାନେ ଆକୁ ଚେଞ୍ଜ କରିପାରିବେ ଚାହିଁଲେ। ବାସ୍ ଗୋଟେ ସେକେଣ୍ଡର କଥା, ମରିବା ପାଇଁ ଗୋଟେ ସେକେଣ୍ଡ ବାସ୍, ଶରୀରରୁ ଆତ୍ମା ବାହାରିଯିବ, ସରିଗଲା କଥା। କିନ୍ତୁ ତାପରେ ଯାହା ହବ ସେଇଟା ଆମ ହାତରେ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଏ ଶରୀରରେ ଆତ୍ମା ଅଛି ସେ ପର୍ଯ୍ୟନ୍ତ ସବୁ କିଛି ଆମର ହାତ ମୁଠାରେ ଅଛି। ଆମେ ସବୁ କିଛି କଣ୍ଟ୍ରୋଲ କରିପାରିବା। ହଁ, ଭଗବତ ଗୀତାରେ ଭଗବାନ କହୁଛନ୍ତି ନମେ ଭକ୍ତା ପ୍ରଣଶ୍ୟତି, ମାନେ ମୋ ଭକ୍ତର କେବେ ବିନାଶ ହବ ନାହିଁ। ଭଗବାନ ନିଜେ କହୁଛନ୍ତି ମୋ ଭକ୍ତର ବିନାଶ ହବ ନାହିଁ। ଅର୍ଜୁନ, ତମେ ଡିକ୍ଲେୟାର କର, ତମେ ସମସ୍ତଙ୍କୁ କୁହ ମୋ ଭକ୍ତର ବିନାଶ ହବ ନାହିଁ। ଯିଏ ମୋ ଶରଣକୁ ଆସିବ ତାର କେବେ ବି ବିନାଶ ହେଇପାରିବନି। ଭଗବାନ ତ ନିଜେ କହୁଛନ୍ତି। ଆମେ ଗୋଟେ ଟ୍ରାଏ କଲେ କଣ ଅସୁବିଧା ହବ? ଗୋଟେ ଟ୍ରାଏ କଲେ ଅସୁବିଧା ହବ କି? ଗୋଟେ ଲଫଙ୍ଗା ପିଲା ଆସିକି ଆମକୁ କହିଥିଲା ମୁଁ ତତେ ଭଲ ପାଉଛି, ଆମେ ପୁରା ଭାସିଗଲେ ଯାଇକି। ଯଦି ଭଗବାନ ଆସିକି କହୁଛନ୍ତି ମୁଁ ତତେ ଭଲ ପାଉଛି, ତୁ ଖାଲି ଥରେ ମୋ ପାଖକୁ ଆ, ତୋର କେହି ବି ତୋର ବିନାଶ କରିପାରିବେନି, ସେଟା ଆମେ ମାନିପାରିବାନି। ସେଟା ମାନି ହବ ନାହିଁ। କାହିଁକିନା ଭଗବାନ ତ ଦେଖା ହଉନାହାନ୍ତି ନା। ଭଗବାନ ଦେଖା ହଉନାହାନ୍ତି ତ ତାଙ୍କ କିଛି ପ୍ରୁଫ୍ ନାହିଁ, ତ ସେଟା ମାନି ହବନି। ତମେ ନିଶ୍ୱାସ ନେଉଛ ନା ନାହିଁ, ସେଟା ତ କିଏ ଦଉଛି। ତମେ ପାଣି ପିଉଛ ନା ନାହିଁ, ତମେ ରହୁଛ ନା ନାହିଁ, ତମ ମୁଣ୍ଡରେ ଛାତ ଅଛି ନା ନାହିଁ, ତମ ବାପା ମା ତମକୁ ଭଲ ପାଉଛନ୍ତି, ତମ ଗୋଟେ ଫ୍ୟାମିଲି ଅଛି ନା ନାହିଁ, ସବୁ କିଏ ଦେଇଛି? ସବୁ ଭଗବାନ ଦେଇଛନ୍ତି। ଭଲ ପାଉଛନ୍ତି ବୋଲି ଆମକୁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଷ୍ଟିଲ୍ ଆମକୁ ସେଇ ଲୋକଟେ ଦରକାର, ସେଇ ଗୋଟିଏ ଲୋକ ଦରକାର, ତାଠୁ ଗୋଟେ ମହୁ ଝରୁଛି, ସେ ମହୁ ଟିକକ ଆମକୁ ଦରକାର, ନହେଲେ ହେଇପାରିବ ନାହିଁ। ଏତେ ମୂର୍ଖ ହେଲେ ତମେ କଣ କରିବ? ଫାର୍ଷ୍ଟ ଜିନିଷ, ଏଇଟା ତମର ବୟସ ମୂର୍ଖାମିରେ। ଠିକ ଅଛି, ଏଇଟା ତମର ବୟସ ମୂର୍ଖାମିର, ମୁଁ ବୁଝୁଛି। କିନ୍ତୁ ଯିଏ ବି ଭିଡିଓ ଦେଖୁଛ ଆଉ ତମେ ଏମିତି ନ ବି କରୁଛ ନା, ଯୋଉମାନେ ଏମିତି କରୁଛନ୍ତି ତାଙ୍କୁ ସେୟାର କର, ତାଙ୍କୁ ସେୟାର କର। ବହୁତ ମୁଁ ରିକ୍ୱେଷ୍ଟ କରୁଛି ମୋର ଭଉଣୀ, ମୋର ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏବେ ବି ତମ ପାଖରେ ଟାଇମ୍ ଅଛି, ଏବେ ବି ଟାଇମ୍ ଅଛି, ସେଥିରୁ ବାହାରି ଯାଅ। ଭଲ ଲୋକ ଅଛନ୍ତି, ନୋ ଡାଉଟ୍, ବହୁତ ଭଲ ଲୋକ ଅଛନ୍ତି। ବଟ୍ ଯୋଉ ଲୋକ ତମକୁ କନ୍ଦଉଛି, ହଇରାଣ କରୁଛି, ସିଏ ଭଲ ଲୋକ ନୁହଁ। ତାକୁ ଛାଡ, ତାକୁ ଛାଡ, ତାକୁ ଛାଡିକି ଆଉ ଜଣଙ୍କ ପାଖକୁ ନୁହଁ, ତାକୁ ଛାଡିକି ଭଗବାନଙ୍କ ପାଖକୁ ଆସ। ଆଉ ତମ ପାଇଁ ଯିଏ ଠିକ ଥିବ ଭଗବାନ ତାକୁ ପଠେଇବେ। ଆଉ ସେଇ ଟାଇମରେ ତମେ ଜାଣିପାରିବ ଏଇଟା ସେଇ ବୋଲି। ବୁଝିପାରିଲ? ତମେ ଯୋଉ ଏଜରେ ଅଛ ସେଇ ଏଜରେ ସମସ୍ତେ ଥିଲେ, ଆମେ ସମସ୍ତେ ସେଇ ଏଜ ଦେଇକି ଆସିଛନ୍ତି। ଆମ ସମସ୍ତଙ୍କର ସେଇ ଜିନିଷର ଏକ୍ସପିରିଏନ୍ସ ଅଛି। ଆମେ ନିଜର ନହେଲେ ବି ଆମେ ଆମ ପାଖରେ ସେମିତି ଲୋକ ଦେଖିଛନ୍ତି। ଆମେ ସବୁ ଜାଣିଛନ୍ତି ଏସବୁ ଜିନିଷ। କିନ୍ତୁ ବଡ଼ ଲୋକ କହିଲେ ଆମେ ସେଟା ଶୁଣିବୁନି। ଆମେ ନିଜେ ନ ମଲେ ଯାଏ ଆମେ ଶୁଣିବୁନି। ମରିଗଲା ପରେ ତାପରେ କଣ କରିବ? ତାପରେ ତ କିଛି ରାସ୍ତା ନାହିଁ କରିବା ପାଇଁ। ତାପରେ କିଛି ବି କରିପାରିବନି। ଆଜିକାଲି ସବୁଦିନ କିଏ ଗୋଟେ କାହାକୁ ମାରିଲା, ନହେଲେ କିଏ ଗୋଟେ କାହାର ନିଜେ ମରିଗଲା। ଏଇ ସବୁ କେସ୍, ଆଉ କିଛି କେସ୍ ନାହିଁ ଦେଶ ଦୁନିଆରେ। ଦେଶ ଦୁନିଆରେ କିଛି ବି କେସ୍ ନାହିଁ। ତମେ ସବୁ ଏଇଆ କରୁଛ, ପାଠ ପଢିକି ତମେ ଏଇଆ ସବୁ କରୁଛ, ଏତିକି ବୁଦ୍ଧି ଜାଣା ପଡୁନି କିଏ ଭଲ କିଏ ଖରାପ। ତ ଜାଣିପାରୁନ ଭିଡିଓ ଯାହା ପାଖରେ ପହଞ୍ଚିଛି ଦୟାକରି ଆକୁ ସମସ୍ତଙ୍କ ପାଖରେ ପହଞ୍ଚାଅ। ଏଇ ଏଜରେ ସବୁ ଝିଅ ସବୁ ପୁଅଙ୍କ ପାଖରେ ପହଞ୍ଚାଅ। ମୁଁ କେବେ ବି କହୁନି ଜେଣ୍ଡରରେ କିଏ ଖରାପ କିଏ ଭଲ। ଭଲ ଖରାପଟା ମଣିଷ ହେଇଥାଏ, ତା ଆତ୍ମା ହେଇଥାଏ, ତା ଜେଣ୍ଡର ନୁହଁ। ସେ ଗୋଟେ ପୁଅ ହେଇପାରେ, ସେ ଝିଅ ହେଇପାରେ। ଏଇଟା କଳି ଯୁଗ ଚାଲିଛି, ଖରାପ ଲୋକଙ୍କ ଯୁଗ ଚାଲିଛି। ଖରାପ ଲୋକମାନେ ଉତ୍ପାତ କରିବେ। ଆମକୁ କିନ୍ତୁ ବଞ୍ଚିକି ରହିବାର ଅଛି। ଆମେ କେମିତି ବଞ୍ଚିବା? ଭଗବାନଙ୍କ ଶରଣାପନ୍ନ ହେଇକି ଆମେ ବଞ୍ଚିପାରିବା। ଆଉ କିଛି ବି ରାସ୍ତା ନାହିଁ ବଞ୍ଚିବା ପାଇଁ। ଦୟାକରି ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ଲେଟ୍ ହେଇଗଲାଣି। ଆଉ ଏମିତି ଲେଟ୍ ନ ହେଇଯାଉ ବାଂଲାଦେଶ ପରିକା ଆମର ଅବସ୍ଥା ହେଇଯାଉ। ଆମେ ଅନ୍ୟ କିଏ ଆସିକି ଆମକୁ ମାରିଦଉ। ଏବେ ତ ଆମେ ନିଜେ ନିଜେ ମରାମରି ହଉଛନ୍ତି, ପୁଣି ଆଉ ବି କିଏ ଆସିକି ଆମକୁ ମାରିଦେବ। ସେଇଭଳିଆ ସିଚୁଏସନ ନ ହଉ, ତା ପୂର୍ବରୁ ଆମ ଶାସ୍ତ୍ରକୁ ପଢିବା ଦରକାର, ଆମ ଶାସ୍ତ୍ରକୁ ବୁଝିବା ଦରକାର। ଆଉ ଭଗବାନଙ୍କର ଶରଣାପନ୍ନ ହେଇକି ଏ ଜୀବନକୁ ଠିକ ବାଟରେ ନବା ଦରକାର। ତାହେଲେ ମଣିଷ ଜୀବନ ସାର୍ଥକ ହେଇପାରିବ। ନହେଲେ ଯେ ଏମିତି ୱେଷ୍ଟ ହେଇ ଚାଲିଛି, ଏମିତି ଆଗକୁ ୱେଷ୍ଟ ହେଇ ଚାଲିଥିବ। ଆଉ ତା ଭିତରେ କେତେବେଳେ ଆମ ନମ୍ବର ଆସିଯିବ କି ଆମ ଫ୍ୟାମିଲିର ନମ୍ବର ଆସିଯିବ, ସେଟା କୁହାଯାଇ ପାରିବ। ତ ଟାଇମ୍ ପୂର୍ବରୁ ଆମକୁ ସତର୍କ ହେବା ଦରକାର। ଆଉ ସାବଧାନୀର ସହିତ ନିଜକୁ ଭଗବାନଙ୍କ ଚରଣରେ ସମର୍ପଣ କରିବା ଦରକାର। ଠିକ ଜିନିଷ କରିବା ଦରକାର, ଠିକ ଲୋକଙ୍କୁ ସପୋର୍ଟ କରିବା ଦରକାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଏଇଭଳିଆ ସିଚୁଏସନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ। ଆଉ ମୁଁ କୋଉ ଟପିକରେ ଭିଡ଼ିଓ ବନେଇବା ପାଇଁ ଆପଣମାନେ ଚାହୁଁଛନ୍ତି ସେଇ ବିଷୟରେ ବି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କୁ ହେଲ୍ପ କରିକି। ମୋତେ ବହୁତ ଖୁସି ଲାଗିବ କି ମୋ ପାଇଁ କିଛି ଲୋକଙ୍କ ଜୀବନ ବଞ୍ଚିଯିବ। ଆମକୁ ଭଲ ଲାଗୁନି ସବୁଦିନ ସକାଳୁ ଉଠିକି କିଏ ଗୋଟେ ମରିଗଲା, କାହାକୁ ଟିକେ ମାରିଦେଲା ଶୁଣିବା ପାଇଁ। ଆଉ ବେଶୀ ଏଇ ଜିନିଷ ଗୁଡ଼ା ହେଉଛି ପାଠପଢ଼ା ପିଲାମାନଙ୍କ ଭିତରେ। ଭଲ ଲାଗୁନି ଦେଖି। ଦୟାକରି ଏବେ ବି ଟାଇମ୍ ଅଛି, ଏବେ ବି ସୁଧୁରି ଯାଆନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।